କୁହାଯାଏ ସୁଯୋଗ ଥରେ ଆସେ, ମୁଁ କିନ୍ତୁ କହିବି ସୁଯୋଗ ବାରମ୍ବାର ଆସେ, କିନ୍ତୁ ସୁବର୍ଣ୍ଣ ସୁଯୋଗ କେବଳ ଥରେ ହିଁ ସୁବର୍ଣ୍ଣ ସୁଯୋଗ ଆସେ। ଯେଉଁଟାକି ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ଅପେକ୍ଷା କରିଥିଲେ ସେମାନଙ୍କୁ ଆସିଛି ସୁବର୍ଣ୍ଣ ସୁଯୋଗ। ଏମିତି ସୁଯୋଗ ସାରା ଜୀବନରେ ଆସିବନି, ଯଦି ଏହି ସୁଯୋଗଟାକୁ ଛାଡ଼ିଦେବ ନା ଲାଇଫ୍ ସାରା କାନ୍ଦିବ, କାହିଁକିନା ଆଉ ମିଳିବନି ଚାକିରି। କାହିଁକିନା ଯଦି ଆମେ କହିବା ଯେଉଁ 4500 ଶିକ୍ଷକ ନିଯୁକ୍ତି ବହୁତ ବିଶାଳ ନିଯୁକ୍ତି ଏଇଟାକୁ ଆମେ କହିପାରିବା, ଯେଉଁଥିରେ କି ସମସ୍ତଙ୍କୁ ସୁଯୋଗ ମିଳିବ, ଯେଉଁମାନେ ହିନ୍ଦୀ ସଂସ୍କୃତ ଉର୍ଦ୍ଧୁ ଏବଂ ପିଟ୍, ବିଶେଷ କରି ଯେଉଁମାନେ ଫିଜିକାଲ୍ ଟିଚର୍ ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବେ ସେମାନଙ୍କୁ ମେଟେରିଆଲ୍ ମିଳିବା ବହୁତ କଷ୍ଟକର। କିନ୍ତୁ ଆପଣମାନେ ଯଦି ପ୍ରକୃତରେ ସଂକଳ୍ପବଦ୍ଧ ଏହି ବର୍ଷ ଆପଣ ଚାକିରି କରିବେ, ପିଟ୍ ଶିକ୍ଷକ ହେବେ, ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବେ, ତେବେ ଆପଣଙ୍କ ପାଇଁ ଆମେ ବହୁତ ବଡ଼ ଅପରଚ୍ୟୁନିଟି ଆଣୁଛୁ, ଯେଉଁଥିରେ କି ଆପଣ ନିଶ୍ଚିନ୍ତ ଭାବରେ ନିଜକୁ 100% ପ୍ରିପାରେସନ୍ କରିପାରିବେ, ନିଜର 100% ହୋଇପାରିବେ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଫିଜିକାଲ୍ ଏଜୁକେସନ୍ ଟିଚର୍ ହୋଇପାରିବେ। ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛୁ, ପୁରା 100% ଚ୍ୟାଲେଞ୍ଜ ସହିତ କହୁଛୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜଣେ ପିଟି ଶିକ୍ଷକ ହୋଇପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ିବ, ବହୁତ ସାରା କୋଶ୍ଚିନ୍ ପଢ଼ିବା ପାଇଁ ପଡ଼ିବ, ବହୁତ ସାରା ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ସଂକଳ୍ପ ନେଇକି ଆପଣଙ୍କୁ ପାଠ ପଢ଼ିବା ପାଇଁ ପଡ଼ିବ, ତେବେ ଯାଇ ଆପଣ ଜଣେ ପିଟି ଶିକ୍ଷକ ହୋଇପାରିବେ ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ହୋଇପାରିବେ। ସେଥିପାଇଁ ଆମର ଓଡ଼ିଶା କମ୍ୟୁନିକେସନ୍ ଏବଂ ସାର୍ ଓଡ଼ିଆ ଚ୍ୟାନେଲ୍ ମିଳିତ ଭାବରେ ଆପଣମାନଙ୍କ ପାଇଁ PDF ଇ ବୁକ୍ ତିଆରି କରିଛନ୍ତି, ଯାହାକି ଆପଣମାନେ ଆଜିଠୁ ହିଁ ପ୍ରିପାରେସନ୍ କରନ୍ତୁ, ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, ଏବେ ହିଁ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଦେଖ, ଆମେ ଭାବିବା ଯେ ନୋଟିଫିକେସନ୍ ଆସିବ, ହଁ ପଢ଼ିବା, ଆଜି ପଢ଼ିବା, କାଲି ପଢ଼ିବା, ଏକ୍ଜାମ୍ରେ ଆସିଯିବ ଟାଇମ୍ ଟେବୁଲ୍, କିନ୍ତୁ ଆମେ ପଢ଼ିପାରିନଥିବା। ସେଥିପାଇଁ ଯଦି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଅଛି ନା, ତେବେ ବର୍ତ୍ତମାନଠୁ ହିଁ ଆପଣ ପ୍ରିପାରେସନ୍ କରନ୍ତୁ। ସବୁଠୁ ମୁଖ୍ୟ ଜିନିଷ, ଯେଉଁମାନେ ପିଟି ଶିକ୍ଷକ ହେବେ, ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ହେବେ, ସେମାନଙ୍କ ପାଇଁ ଆମ ପାଖରେ ଅଛି ହଜାର ହଜାର କୋଶ୍ଚିନ୍। ଆପଣଙ୍କୁ 1000 କୋଶ୍ଚିନ୍ ମିଳିବ, ଯାହାକି ସିଙ୍ଗିଲ୍ PDFରେ ଆପଣଙ୍କୁ ପୁରା ମୋଷ୍ଟ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପରୀକ୍ଷାରେ ଆସିଲା ଭଳି 1000 କୋଶ୍ଚିନ୍ ରହିଛି, ଯାହାକି ମାତ୍ର 199 ଟଙ୍କାରେ ଆପଣ ପାଇବେ 1000 କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍। କାହିଁକିନା ଯଦି ଆପଣ ବିଭିନ୍ନ ଗାଇଡ଼୍ କିଣିବେ ନା, ଗାଇଡ଼୍ରୁ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ମିଳିବ, ହୁଏତ ପରୀକ୍ଷାରେ ସେ କୋଶ୍ଚିନ୍ ଆସିନପାରେ। କିନ୍ତୁ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି, ଯଦି ଆପଣମାନେ ପ୍ରକୃତରେ ଆପଣ ପ୍ରିପାରେସନ୍ କରୁଛନ୍ତି, ହଜାର ହଜାର ଟଙ୍କା ଦେଇ BED କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣମାନେ ବାହାର ରାଜ୍ୟରେ BED କରି ଆସୁଛନ୍ତି, କିନ୍ତୁ ପ୍ରକୃତରେ ଯଦି ଆପଣଙ୍କର ଲକ୍ଷ୍ୟ ହଁ ମୁଁ ଚଳିତ ବର୍ଷ ଯେଉଁ 4500 ଶିକ୍ଷକ ନିଯୁକ୍ତି ବାହାରିଛି ସେଥିରେ ମୁଁ ଚାକିରି କରିବି ପକ୍କା, ମୁଁ ସଂକଳ୍ପ କରିଛି ମାନେ କରିବି, ତା ଆଗରେ ଆପଣଙ୍କର 199 ଟଙ୍କା ବଡ଼ ନୁହେଁ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆମର PDF ଯେଉଁଥିରେ କି 1000 କୋଶ୍ଚିନ୍ ରହିଛି, ସେ 1000 କୋଶ୍ଚିନ୍ ଆପଣଙ୍କ ପାଇଁ ପୁରା ରାମ ବାଣ ଭଳିଆ କାମ କରିବ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଚାର୍ ଚାନ୍ଦ ଲଗାଇଦେବ। ଆପଣ ନିଶ୍ଚିନ୍ତ ଭାବରେ ଯଦି ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ନା, ଆପଣ ନିଶ୍ଚିନ୍ତ ଭାବରେ ଏଇ PDFଟାକୁ ବାଏ କରନ୍ତୁ ଏବଂ ଆପଣଙ୍କୁ 1000 କୋଶ୍ଚିନ୍ ମିଳିବ ମାତ୍ର 199 ଟଙ୍କାରେ। ଦେଖନ୍ତୁ, ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବର୍ରେ ମୋତେ ଯୋଗାଯୋଗ କରନ୍ତୁ ଏବଂ ଆପଣ ଯେଉଁ ଗୁଗୁଲ୍ ପେ ଫୋନ୍ପେ ନମ୍ବର୍ ଦିଆଯାଇଛି ସେଥିରେ ମୋତେ ପେ କରିକି ଆପଣମାନେ ମୋତେ ହ୍ୱାଟ୍ସଅପ୍ରେ PDF ଦେଇପାରିବେ ସ୍କ୍ରିନ୍ଶଟ୍, ଯାହାଫଳରେ ଆପଣଙ୍କୁ ମିଳିଯିବ PDF। ଏହା ସହିତ ଆପଣ କଣ୍ଟ୍ରାକ୍ଟ ଟିଚର୍ ପାଇଁ ନିଯୁକ୍ତି ହେଉଛନ୍ତି ନିଶ୍ଚିନ୍ତ ଭାବରେ ସତ, କିନ୍ତୁ ଆପଣଙ୍କୁ କରେଣ୍ଟ ଏଫର୍ଟ୍ସ ଏବଂ ଆପଣଙ୍କର ନିଜର ମେନ୍ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯଦି PhD ମଧ୍ୟ ଆପଣଙ୍କର କରେଣ୍ଟ ଏଫର୍ଟ୍ସ ଏବଂ GK ଆସିବ, ସେଥିପାଇଁ ଆପଣଙ୍କୁ ଯେଉଁଥିରେ କି ଆପଣଙ୍କୁ 4000 କୋଶ୍ଚିନ୍, 2020ର 4000 କୋଶ୍ଚିନ୍ ଆପଣଙ୍କୁ ମିଳିବ କରେଣ୍ଟ ଏଫେୟାର୍ସରେ। ଯଦି ଆପଣ ପାରୁଛନ୍ତି ବର୍ତ୍ତମାନ ସମୟରେ ଏଇ 2 PDF ବାଏ କରିନିଅନ୍ତୁ ଏବଂ ପ୍ରିପାରେସନ୍ ଆଜିଠୁ ଷ୍ଟାର୍ଟ କରନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି, ଚଳିତ ବର୍ଷ ଆପଣ ପିଟ୍ ଶିକ୍ଷକ ହେବା ଫାଇନାଲ୍, ଏଇଟା ପୁରା ନିଶ୍ଚିନ୍ତ ଭାବରେ। କାହିଁକିନା ମୁଁ ପ୍ରଥମରୁ କହିଛି, ସୁଯୋଗ ବାରମ୍ବାର ଆସେ, କିନ୍ତୁ ସୁବର୍ଣ୍ଣ ସୁଯୋଗ ଯେଉଁଟାକି ଗୋଲ୍ଡେନ୍ ଚାନ୍ସ କୁହାଯାଏ, କେବଳ ଥରେ ହିଁ ଆସେ, ଯେଉଁଟାକି ଆପଣଙ୍କ 4500 ଶିକ୍ଷକ ନିଯୁକ୍ତି, ଦ୍ୟାଟ୍ ଇଜ୍ ଗୋଲ୍ଡେନ୍ ଅପରଚ୍ୟୁନିଟି, ସୁବର୍ଣ୍ଣ ସୁଯୋଗ, ହାତ ଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ପୁଣି ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।